जय जगन्नाथ ओडिशावासी समस्त स्टूडेंट एवं तांकर पेरेंट्स मानको पई वीडियोटा बनौछि स्पेशियली ओडिशा रे बहुत प्रकार स्कॉलरशिप अछि लैपटॉप स्कीम टू आरंभ करी ई मेधावृत्ति जूनियर मेरिट स्कॉलरशिप कालिया स्कॉलरशिप ए सब विषय बहुत जन जानी नहीं थी। खास कर किसी स्कॉलरशिप अच्छे जोटा जनरल पिलांग मानको पई स्पेशियली रही तो आज वीडियो रे हमें डिस्कस करबा सब प्रकार स्कॉलरशिप जो जो गुड़ा आपको स्टेट स्कॉलरशिप मिल पार कि एक रु अधिक कौ कौ स्कॉलरशिप आपर से विषय जानवा वीडियोटा को फास्ट रू लास्ट जाए देखिए सब स्कॉलरशिप डिटेल्स जानजे कमी अप्लाई कराए कौन कौन डॉक्यूमेंट लगे आउ कौ मैंने एलिजिबल कौ मैंने इनएलिजिबल तो बहुत शॉर्ट वीडियो अच्छे आपने देखीदे सबकि क्लीयर हो वीडियोटा को भल लगे गोटे शेयर करदे आ चैनल को सब्सक्राइब सबुठ प्रथम आरंभ करवा प्री मेट्रिक स्कॉलरशिप जोटा प्रथम रू नहीं दशम श्रेणी पर्यंत अच्छी एस सी एस टी ओ बी सी एस सी बी सी आउ ईबीसी जनरल ना आधार कार्ड लगे बैंक पासबुक लगे पासपोर्ट साइज फोटो लगे जो मैंने हैंडिकैप हैंडिकैप सर्टिफिकेट लगे आउ लास्ट एग्जाम मार्कशीट लगे आपको ठीक अच्छे तापर सेकेंड जिन क्लास सिक्स रु आरंभ हो जोटा निर्माण श्रमिक कल्याण योजना से क्लास सिक्स रु नहीं पोस्ट ग्रेजुएट पर्यंत समस्ते पाइपे ठीक अच्छे क्लास सिक्स केवल झील मैंने पाइबे क्लास सिक्स आउ सेवेन के पाइबे 2000 टका लेखाए पाइबे सरी 2000 नहीं 2200 टका 2400 टका लेखाए पाइबे आउ क्लास एट पाखरु झील पु समस्ते पाइबे ठीक अच्छे डिफरेंट डिफरेंट क्लास नाइन रो 3000 क्लास टेन रो 4000 एमती अच्छी आम सब हाएस्ट अच्छी बीटेक वगैरह पर 40000 यहाँ हूँ लेबर कार्ड जहाँ बापा माँ थी जनरल हो एस सी हो एस टी हो ओबीसी हो ईबीसी हो समस्त कास्ट पकईपरिवे कि बापा कि माँ जी भी पकेबो पेरेंट्स रो लेबर कार्ड थी तेज से एलिजिबल आटा आपणकर जो सिक्स रु टेन पर्यंत देखते लिखाई भी यहाँ प्रथम रु जो आम टेन पर्यंत से स्कूल तरफ रु बुझे दायित्व टोटाली बाकी रोल्स देखो सिक्स टू टेन स्टूडेंट सब दायित्व स्कूल हेडमास्टर टेन्थ पर जो पाने अनलाइन पकेबे केमती पकेबे स्टेट स्कॉलरशिप पोर्टाल पकेबे वर्तमान अप्लाई होउछि पूर्व वर्ष 2023-24 बहुत जल्दी आरंभ हो पकेबे तो मुझे पूर्व समस्त को जणे देउछि डॉक्यूमेंट कौन कौन रख लास्ट एग्जाम रो मार्कशीट रो पिला सबूपाई लगे आधार कार्ड रो मोबाइल नंबर लिंक थी दरकार जो मैंने मेट्रिक ऊपर पकाउछन ता सहित पासपोर्ट साइज फोटो लगे पिलार तार बापार तार मार तीन जन जाक एवं लेबर कार्ड लगे बापा माँ जहाँ भी थी लेबर कार्ड तर लेबर कार्ड सहित बैंक पासबुक आ पैसाटा अकाउंट को आसो आ गोटे भल कता स्कॉलरशिप जी भी पाइब सहित सी अगर स्कॉलरशिप भी पाइपर जमीक नेशनल स्कॉलरशिप स्टेट स्कॉलरशिप जहाँ भी मेरिट स्कॉलरशिप अच्छी से गुड़ा जब पाथ्वे सहित किसी संपर्क ना यहाँ केवल लेबर कार्ड होल्डर मानक आईसाटा जीव स्टूडेंटर अकाउंट को नि जहाँ लेबर कार्ड थी पेरेन्ट्स अकाउंट को जो सो यहाँ बिल्कुल इंडिपेंडेंट जो मैंने अप्लाई करने को चाहिए दुटा जाक कर दुटा जाक पारे सो नेक्स्ट चलो थर्ड ऑप्शन को देखो आम तो ये ओडिशा रे स्टेट स्कॉलरशिप रो प्री मेट्रिक स्कॉलरशिप प्रथम रु 10 क्लास पर्यंत लिखाई है कि बहुत स्कूल रे देना बहुत स्कूल इनवॉल्व होना स्कूल मानक काम करूना कि गोटे स्कॉलरशिप अच्छे प्रधानमंत्री जोटा पीएम यशस्वी योजना से केवल नाइन्थ आउ टेन्थ क्लास रो पुओ झी समस्त मिले ओबीसी एंड ईबीसी एससीबीसी एमानको मिले एससी एसटी पिला मिले स्टेट स्कॉलरशिप से माने पांती तो ये स्कॉलरशिप 4000 टका पर ईयर हिसाब से मिले किंतु बहुत जगह कम भी दौरान आउ एटार किसी करा पड़ोनी आपको स्कूल रे एडमिशन टाइम रे डॉक्यूमेंट नहीं कि आपड़े पिला मेट्रिक पास है प्लस टू पहुंचे प्लस टू बहुत सारा स्कॉलरशिप एक्स्ट्रा अच्छी एक्स्ट्रा मैंने खास कर जेनेल पिला फायदा उठे पारे समस्ते तो पाइपर कि जेनेल पिला स्पेशियाल अच्छी कारण से स्कॉलरशिप एस सी एस टी ओबीसी एससीबीसी मैंने पकाती कारण स्टेट स्कॉलरशिप अच्छी से सिक्योरली से पकई दिखती सहित कौन कौन स्कॉलरशिप अच्छे देखते पोस्ट मेट्रिक रे आप समस्ते पकई पारे प्लस टू प्लस थ्री जहाँ भी पढ़ुंट समस्त से स्कॉलरशिप अच्छी समस्ते पकई पारे नॉर्मली जो प्रेरणा कह जाऊला से पोस्ट मेट्रिक स्कॉलरशिप आप मेट्रिक पर नहीं पीजी पर्यंत से पकई पारे नॉर्मली केवल एस सी एस टी एससीबीसी ओबीसी ईबीसी पई अच्छे जनरल पिला ना कि स्कॉलरशिप अच्छी जनरल पिला जमी आम फर्स्ट हूँ पठाणी सामंत मेरिट टैलेंट स्कॉलरशिप जो स्कॉलरशिप रे वर्ष को 5000 लेखाए मिल केवल प्लस टू फर्स्ट ईयर आउ सेकंड ईयर पिला आउ एक स्कॉलरशिपटा समस्त मिले प्रत्येक वर्ष मात्र 1000 स्टूडेंट को मिले जो मैंने सब अधिक मार्क रखी था मेट्रिक रे से भितर से ही मिले जो मैंने गवर्नमेंट स्कूल में पढ़ुते सीबीएसई पिला नुहे अधिक मार्क रखे बैच रे टॉप 1000 जो मैंने अप्लाई करेंगे तो ये आपण मर फायदा जेनेल पिला कारण
ଅନ୍ୟ ପିଲାମାନେ ଏଇଟା ଆପ୍ଲାଏ କରନ୍ତିନି। ୟାକୁ ଯଦି ଆପ୍ଲାଏ କରିବେ ସେମାନେ ଷ୍ଟେଟ୍ ସ୍କଲାରସିପ୍ ପକେଇ ପାରିବେନି, ତ ସେମାନେ ରିକ୍ସ ନିଅନ୍ତିନି, ଷ୍ଟେଟ୍ ସ୍କଲାରସିପ୍କୁ ପଳେଇ ଯାଆନ୍ତି। ଜେନେରାଲ ପିଲାମାନଙ୍କର ତ ଷ୍ଟେଟ୍ ସ୍କଲାରସିପ୍ ନାହିଁ, ତ ସେମାନେ ଏଇଠି ସବୁଠୁ ଅଧିକା ଆପ୍ଲାଏ କରିବା ଦରକାର, କାରଣ ତାଙ୍କର ଚାନ୍ସ ଏଇଠି ବଢ଼ିଯାଏ। ତା ବ୍ୟତୀତ ଆଉ ଗୋଟେ ସ୍କଲାରସିପ୍ ଅଛି ପ୍ଲସ୍ ଟୁ ପିଲାମାନଙ୍କ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ ସ୍ପେଶିଆଲ ଲାଭଦାୟକ ହେବ, କାରଣ ଏଇଟା ବି ପକେଇଲେ ଆଉ କୌଣସି ସ୍କଲାରସିପ୍ ପକେଇ ପାରିବେନି, ତ ବହୁତ ଜଣ ରିକ୍ସ ନିଅନ୍ତିନି, ଷ୍ଟେଟ୍ ସ୍କଲାରସିପ୍ ତାଙ୍କର ଗ୍ୟାରେଣ୍ଟି ମିଳିବ, ତ ସେଇଥିରେ ପଳାନ୍ତି। ଏଇଟା ହେଉଛି ଆମର ଜୁନିୟର ମେରିଟ୍ ସ୍କଲାରସିପ୍। ପଠାଣି ସାମନ୍ତ ସ୍କଲାରସିପ୍ରେ ମାତ୍ର 1000 ପିଲାଙ୍କୁ ମିଳୁଥିଲା, ଏଠି ଆପଣଙ୍କୁ 10,000 ପିଲାଙ୍କୁ ମିଳିବ, ଦଶ ହଜାର ପିଲାଙ୍କୁ ମିଳିବ। ସେଠି 5,000 ଲେଖା ବର୍ଷକୁ ମିଳିଥିଲା, ଏଠି 3,000 ଲେଖା ମିଳିବ। ବହୁତ ପୁଅ ଝିଅଙ୍କୁ ମିଳିବ 50-50% ରେସିଓରେ, ମାନେ 5,000 ପୁଅ 5,000 ଝିଅ ପ୍ରତ୍ୟେକ ବର୍ଷ, ଯେଉଁମାନେ ଟପ୍ରେ ଥିବେ ସେମାନେ ପକେଇ ପାରିବେ। ଏଇଟାକୁ ଆପ୍ଲାଏ କରିବା ପାଇଁ ମିନିମମ୍ ମେଟ୍ରିକରେ 60% ମାର୍କ ଥିବା ଦରକାର, ପ୍ୟାରେଣ୍ଟସ୍ର ଇନକମ୍ ବାର୍ଷିକ 6,00,000 କମ୍ ଥିବା ଦରକାର, ତେବେ ଆପଣ ଆପ୍ଲାଏ କରିପାରିବେ। ସେମ୍ ପୋର୍ଟାଲରେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଦୁଇଟା ଯାକ ଆପ୍ଲାଏ ହେବ, ପଠାଣି ସାମନ୍ତ ବି, ଆମର ଜୁନିୟର ମେରିଟ୍ ବି। ଠିକ୍ ଅଛି, ଏଇ ଦୁଇଟା ଜେନେରାଲ ପିଲାମାନଙ୍କ ପାଇଁ ପ୍ରିଫର କରିବି, କାରଣ ଏଇ ଦୁଇଟା ହିଁ ଜେନେରାଲମାନଙ୍କ ପାଇଁ ଅଛି। ବାକି ସବୁ SCBC, OBC, SC, ST ସେମାନେ ସିମ୍ପଲି ଏତେ ରିକ୍ସ ନ ନେଇକି କେବଳ ପୋଷ୍ଟ ମେଟ୍ରିକରେ ପକେଇ ଦିଅନ୍ତି, କାରଣ ପୋଷ୍ଟ ମେଟ୍ରିକ ସେମାନେ ପକେଇବେ ମାନେ ପାଇବେ ଗ୍ୟାରେଣ୍ଟେଡ୍, କିନ୍ତୁ ଏଠି ତାଙ୍କର ଗ୍ୟାରେଣ୍ଟି ନାହିଁ, ହୁଏତ ପାଇପାରନ୍ତି ହୁଏତ ନ ପାଇପାରନ୍ତି, ମେରିଟ୍ ହିସାବରେ ମିଳିବ, ସେପାଇଁ ପକାନ୍ତିନି। ଆଉ ଜେନେରାଲ ପିଲାଙ୍କର କ'ଣ, ତାଙ୍କର ତ ସ୍ପୋର୍ଟସ୍ ମେଟ୍ରିକ ପଡ଼ିବାର ନାହିଁ, ତ ସମସ୍ତେ ଏଠି ପକାନ୍ତି। ସୋ ଆପଣମାନଙ୍କ ପାଇଁ ଏଇ ଦୁଇଟା ସ୍କଲାରସିପ୍ ବେଟର୍ ରହୁଛି, ଆପଣମାନେ ପକେଇ ପାରିବେ ଯଦି ଜେନେରାଲ କାଟେଗୋରିରୁ ବିଲଙ୍ଗସ୍ କରୁଛନ୍ତି। ଏଣ୍ଡ ଯଦି ଆପଣ ମେଟ୍ରିକ ପରେ ପ୍ଲସ୍ ଟୁ ନ କରିକି ଡିପ୍ଲୋମା କିମ୍ବା ITI ଜଏନ୍ କରିଦେଲେ, ତେବେ ବି ଆପଣମାନଙ୍କ ପାଇଁ ସ୍କଲାରସିପ୍ ଅଛି। ସ୍ପେଶିଆଲି ସ୍କଲାରସିପ୍ ଅଛି ଗୋଟେ ବକ୍ସ ସ୍କଲାରସିପ୍, ଯେମିତି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଥିଲା ଆମର ଲେବର କାର୍ଡ ବାଲାଙ୍କର, ନର୍ମାଲ ପ୍ଲସ୍ ଟୁ ପିଲାମାନେ ପକେଇ ପାରିବେ, ପ୍ଲସ୍ ଥ୍ରୀ ପିଲାମାନେ ପକେଇ ପାରିବେ, କିନ୍ତୁ ITI ପିଲାମାନଙ୍କ ପାଇଁ ସେଟା ନୁହେଁ, ତାଙ୍କ ପାଇଁ ଅଛି ବକ୍ସ ସ୍କଲାରସିପ୍। ସେଇଟା ସବୁଠୁ ଫାଷ୍ଟ ଷ୍ଟାର୍ଟିଂ ହୁଏ ନିର୍ମାଣ ଶ୍ରମିକଠୁ, ପୂର୍ବରୁ ସେଇଟା ଆରମ୍ଭ ହୋଇଯାଏ, ସେଇଟା ବି ସେଇ ଲେବର କାର୍ଡ ବେସିସ୍ରେ, କିନ୍ତୁ ତାର କ'ଣ ଗୋଟେ ପ୍ରୋବ୍ଲେମ୍, ସେଇଟା ଯଦି ପକେଇବେ ଆପଣ ଆଉ କେଉଁ ସ୍କଲାରସିପ୍ ପାଇପାରିବେ ନାହିଁ। ବହୁତ କଲେଜରେ ଏହା କାଟି ଦିଅନ୍ତି, କାରଣ ଗଭର୍ଣ୍ଣମେଣ୍ଟ କଲେଜ ସେମାନେ ଗୋଟେ ହିଁ ଦେବାକୁ ଚେଷ୍ଟା କରନ୍ତି। ବାକି ଦେଖନ୍ତୁ, ମୁଁ କହୁଛି ଡିପ୍ଲୋମା ପିଲା ବି ପକେଇ ପାରିବେ, ITI ପିଲା ବି ପକେଇ ପାରିବେ, କେବଳ ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ର ଯଦି କରୁଥିବେ ସେମାନେ ତାକୁ ପାଇପାରିବେ। ପ୍ରାଇଭେଟ୍ ବାଲାଙ୍କର ଅପସନ୍ ଆସିବନି ଲିଷ୍ଟରେ ଆପ୍ଲାଏ କଲାବେଳେ, ସୋ ସେମାନେ ବେଟର ହେବ ତାଙ୍କ ପାଇଁ ଷ୍ଟେଟ୍ ସ୍କଲାରସିପ୍ଟା ହିଁ ଆପ୍ଲାଏ କରିଦେବେ। ଷ୍ଟେଟ୍ ସ୍କଲାରସିପ୍ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି, ପୋଷ୍ଟ ମେଟ୍ରିକରେ ସମସ୍ତଙ୍କ ପାଇଁ ଅଛି ସେଥିରେ। ତା ବ୍ୟତୀତ ଆଉ ଗୋଟେ ସ୍ପେଶିଆଲ ସ୍କଲାରସିପ୍ ଅଛି ହେଲା ITI ପିଲାମାନଙ୍କ ପାଇଁ, କେବଳ ITIର ଝିଅ ପିଲାମାନଙ୍କ ପାଇଁ, ITI ଆଉ ଡିପ୍ଲୋମାର, ସେଇଟା ହେଉଛି ସୁଦକ୍ଷିଆ ସ୍କଲାରସିପ୍। ସେଇଟା ତାଠୁ ବି ଅଧିକ ଆମାଉଣ୍ଟର ମିଳେ, ସେଇଟା କେବଳ ଝିଅମାନେ ହିଁ ପକେଇ ପାରିବେ, ଆଉ ITI ଡିପ୍ଲୋମା କରୁଥିବେ ଗଭର୍ଣ୍ଣମେଣ୍ଟ କଲେଜର ଯଦି ତେବେ ହିଁ ପକେଇ ପାରିବେ, କେବଳ ଝିଅ। ତ ଏଇ ଦୁଇଟା ସ୍କଲାରସିପ୍ ରହୁଛି ITI ଆଉ ଡିପ୍ଲୋମା ପାଇଁ ସ୍ପେଶିଆଲି। ନେକ୍ସଟ ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ ପିଲାମାନେ ଯଦି ପ୍ଲସ୍ ଟୁରେ ଆଡ଼ମିସନ୍ ହେଇଛ, ଗଭର୍ଣ୍ଣମେଣ୍ଟ ହେଉ ପ୍ରାଇଭେଟ୍ ହେଉ ଯାହା ବି ହେଉ, ଆପଣମାନେ ପ୍ଲସ୍ ଟୁ ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ସାଂସ୍କ୍ରିଟ ଯାହା ବି ପଢ଼ୁଛନ୍ତି ଭୋକେସନାଲ, ତେବେ ଆପଣମାନଙ୍କୁ ଟିକେ ଅଧିକ ମାର୍କ ରଖିବାକୁ ପଡ଼ିବ, କାରଣ ପ୍ଲସ୍ ଟୁ ପରେ ଜଷ୍ଟ ଆପଣ ଯାହା ଯେଉଁଠି ବି ପ୍ଲସ୍ ଥ୍ରୀ କରନ୍ତୁ କି ନେକ୍ସଟ ଯାହା ବି କରନ୍ତୁ, ପ୍ଲସ୍ ଟୁରେ ଯଦି ଭଲ ମାର୍କ ରଖୁଛନ୍ତି ଆପଣଙ୍କୁ 30,000 ୱାନ୍ ଟାଇମ୍ ମିଳିବ, ଥରେ ମିଳିବ ମାତ୍ର ଲାପଟପ୍ କିଣିବା ପାଇଁ। ବିଜୁ ଯୁବା ଲାପଟପ୍ ଯେଉଁ ଯୋଜନାଟା ରହିଛି ସେଥିରେ 30,000 ମିଳେ ପ୍ରତ୍ୟେକ ବର୍ଷ, କେମିତି ମିଳେ, କେତେ ଜଣଙ୍କୁ ମିଳେ, ସେ ଡିଟେଲ୍ସରେ ଜାଣିବା ତା ବିଷୟରେ। ସେଇଟା ମାତ୍ର 15,000 ପିଲାଙ୍କୁ ମିଳେ, ମାତ୍ର ନୁହେଁ, ବହୁତ ଆମାଉଣ୍ଟ ହେଉଛି, ମାତ୍ର ବି ନୁହେଁ, 15,000 ପିଲା ପ୍ରତ୍ୟେକ ବର୍ଷ ପାଇବେ ସେହି ସ୍କଲାରସିପ୍ରେ। ଯଦି ଆପଣ ପ୍ଲସ୍ ଟୁରେ ଟପ୍ 15,000 ଭିତରେ ରହିଥିବେ, ଆପଣଙ୍କର ଲିଷ୍ଟ ବାହାରିକି ଆସିବ, DSC ଓଡ଼ିଶା ସାଇଡ଼୍ରେ ତାର ଲିଷ୍ଟ ଆସେ, ଲିଷ୍ଟରେ ଯେଉଁମାନେ ଆସିବେ ସେମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହିଁ ଆପ୍ଲାଏ କରିବେ। ସବୁ ଆପ୍ଲାଏ ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ବଟ୍ ଲିଷ୍ଟଟା ବାହାରିବ DSC ଓଡ଼ିଶାରେ, ଷ୍ଟେଟ୍ ସ୍କଲାରସିପ୍ ବି ତାକୁ ପ୍ରୋଭାଇଡ଼ କରିଦେଲେ ଲିଷ୍ଟ, ଆପଣ ସେଠୁ ବି ପାଇଯିବେ। ଯଦି ମୋତେ ଫଲୋ କରିଛନ୍ତି ଇନଷ୍ଟାଗ୍ରାମରେ, ତାହେଲେ ମୁଁ ଆପଣଙ୍କୁ କିମ୍ବା ଟେଲିଗ୍ରାମରେ ମୁଁ ବି ଆପଣଙ୍କୁ ଲିଷ୍ଟ ଦେଇଦେବି ବାହାରିଲେ। ବର୍ତ୍ତମାନ ସେଠାର ଏକ୍ସଟେଣ୍ଡ ହେଇକି ଡେଟ୍ ଚାଲିଛି କେଉଁଟାର 2023-24 24-25 ପାଇଁ ଆରମ୍ଭ ହେଇନି, ବହୁତ ଜଲ୍ଦି ହେଇଯିବ। ଯେଉଁମାନେ ଏଇ ବର୍ଷ ପ୍ଲସ୍ ଟୁ ପାସ୍ ହେଇଛନ୍ତି, ତ ୱେଟ୍ କରନ୍ତୁ ମୋ ଭିଡ଼ିଓକୁ, କେମିତି ଆପ୍ଲାଏ କରିବେ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ବର୍ତ୍ତମାନ ପ୍ଲସ୍ ଟୁ ସରିଲା, ପ୍ଲସ୍ ଥ୍ରୀକି ଯିବା, କ'ଣ କ'ଣ ଆରମ୍ଭ ହେଉଛି ସେଇଟା ଦେଖିବା। ନେକ୍ସଟ ସବୁଠୁ ବଡ଼ ସ୍କଲାରସିପ୍ ହେଉଛି, ଏ ବି ଜେନେରାଲ ପିଲାମାନେ ପକେଇ ପାରିବେ, କାଳିଆ ସ୍କଲାରସିପ୍। କିନ୍ତୁ କାଳିଆ ସ୍କଲାରସିପ୍ ଜେନେରାଲ SC ST ସମସ୍ତେ ପକେଇ ପାରିବେ, ଯାହାର ବାପା ମା କୌଣସି ବି ତାଙ୍କ ଭିତରୁ ଜଣେ କାଳିଆ ଯୋଜନାରେ ପଇସା ପାଇଥିବେ ବା ତାଙ୍କର ଲିଷ୍ଟରେ ନାଁ ଥିବ, ସେଇଠୁ ଆପଣ କାଳିଆ କୋଡ଼ ବାହାର କରିକି ଆପ୍ଲାଏ କଲାବେଳେ ସେଇଟା ଲାଗିବ। ବାକି ଆପଣଙ୍କର ଯାହା ଯାହା ଷ୍ଟେଟ୍ ସ୍କଲାରସିପ୍ରେ ଡକୁମେଣ୍ଟ ସବୁଯାକ ଲାଗିବ, କିନ୍ତୁ ଏଇଟା ସବୁ କୋର୍ସ ପାଇଁ ନୁହେଁ, ଯେଉଁ ଯେଉଁ କୋର୍ସ ମୋର ସ୍କ୍ରିନ୍ରେ ଅଛି, ଯଦି ଆପଣମାନେ ଏଇ କୋର୍ସରେ କରୁଛନ୍ତି ତ ବହୁତ ଫାଇଦା ଉଠେଇବେ, କାରଣ ଏଥିରେ ବହୁତ ବଡ଼ ଆମାଉଣ୍ଟ ଅଛି, ହାଏଷ୍ଟ ଅଛି 74,000 ପର୍ଯ୍ୟନ୍ତ ଆମାଉଣ୍ଟ କୋର୍ସ ପାଇଁ। ସୋ ଦେଖିଦିଅନ୍ତୁ ମୋ ସ୍କ୍ରିନ୍ରେ ସବୁଯାକ ଗୋଟେ ଗୋଟେ କରିକି ମୁଁ ଦେଖେଇ ଦେଉଛି ସବୁ କୋର୍ସ ପାଇଁ କେତେ ଅଛି, ଆପଣ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ। ଯଦି ଆପଣ ଏଇ ଭିତରୁ କୌଣସି ବି କୋର୍ସ କରୁଛନ୍ତି, ଆପଣ ବାକି ସ୍କଲାରସିପ୍ ଛାଡ଼ିକି କାଳିଆରେ ପକେଇଦେବେ, କାଳିଆଟା ପାଇଯିବେ ସବୁଠୁ ଅଧିକ ଆମାଉଣ୍ଟର। ନେକ୍ସଟ ଚାଲନ୍ତୁ ତାପରେ ନୂଆ ଓଡ଼ିଶା ସ୍କଲାରସିପ୍ ଯିବା। ତା ପୂର୍ବରୁ ଆଉ କିଛି ସ୍କଲାରସିପ୍ ରହିଗଲା ଆମର ପ୍ଲସ୍ ଥ୍ରୀ ପିଲାମାନଙ୍କ ପାଇଁ,
ପ୍ରସ୍ତ୍ରୀ ଏବଂ ପିଜି ପିଲାମାନଙ୍କ ପାଇଁ ସବୁଠୁ ପ୍ରଥମେ ତ ସବୁ କୋର୍ସରେ ଷ୍ଟେଟ୍ ସ୍କଲାରସିପ୍ ପିଲାମାନେ ପକେଇ ପାରିବେ, କିନ୍ତୁ ଷ୍ଟେଟ୍ ସ୍କଲାରସିପ୍ରେ ଜେନେରାଲ ବ୍ୟତୀତ ଆଉ ସମସ୍ତେ ପକେଇବେ, ଏସ୍ସି ଏସ୍ଟି ଓବିସି ଇବିସି ସମସ୍ତେ ପକେଇବେ, ବଟ୍ ଜେନେରାଲ ପାଇଁ ସେଗୁଡ଼ା ନଥାଏ, ତ ସେଇଟା ଆପଣମାନେ ପକେଇ ପାରିବେ। ତା ସହିତ ଆଉ କିଛି ସ୍କଲାରସିପ୍ ଅଛି ଯେଉଁଟା ପକେଇ ପାରିବେ, ଆଉ କିଛି ସ୍କଲାରସିପ୍ ଅଛି ଯେଉଁଟା ତା ସହିତ ପକେଇ ପାରିବେ। ତାଙ୍କ ଭିତରୁ ପ୍ରଥମେ ଆସୁଛି ମୁଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତିରେ, ଏଇଟା ପିଜି ୟୁଜି ଦୁଇଟା ଯାଇ ଅଛି, ପ୍ଲସ୍ ଥ୍ରୀ ପରେ ବି ପୋଷ୍ଟ ଗ୍ରାଜୁଏଟ୍ ପାଇଁ ବି ଅଛି ସବୁ ଜାଗା ସ୍କଲାରସିପ୍ରେ। ତାର ତିନିଟା ସ୍କଲାରସିପ୍ ଅଛି, ଗୋଟେ ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଆଉ ଗୋଟେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇ ତିନିଟା ଯୋଜନାରେ ଆପଣମାନେ ଜେନେରାଲ ପିଲାମାନେ ପକେଇ ପାରିବେ, ବାକି ଏସ୍ସି ଏସ୍ଟି ବି ପକେଇ ପାରିବେ, କିନ୍ତୁ ରିକ୍ସ ଅଛି ଆପଣମାନଙ୍କର, ଷ୍ଟେଟ୍ ସ୍କଲାରସିପ୍ରେ ଆପଣ ପକେଇଲେ ପାଇବେ, ଏଠି ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ, ଯେଉଁମାନେ ଅଧିକ ରଖିବେ ମାର୍କ ତାଙ୍କର ଭିତରୁ ପାଇବେ। ତ ଦେଖନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା ଇ ମେଧାବୃତ୍ତି ସ୍କଲାରସିପ୍ ବିଷୟରେ। ଇ ମେଧାବୃତ୍ତି ସ୍କଲାରସିପ୍ରେ ୟୁଜି ପିଜି ଟେକ୍ନିକାଲ ମେରିଟ୍ ତିନିଟା ଅଛି, ୟୁଜି ମେରିଟ୍ ପିଜି ମେରିଟ୍ ଆଉ ଗୋଟେ ଟେକ୍ନିକାଲ ମେରିଟ୍। ୟୁଜି ମେରିଟ୍ରେ ଆପଣଙ୍କର 10,000 ପିଲାଙ୍କୁ ମିଳିବ ସ୍କଲାରସିପ୍, ଆଉ ବର୍ଷକୁ 10,000 ଲେଖାଏଁ ମିଳିବ ଏମାଉଣ୍ଟ, 30,000 ତିନି ବର୍ଷରେ ମିଳିବ ପ୍ଲସ୍ ଥ୍ରୀ ପିଲାମାନଙ୍କ ପାଇଁ। ପିଜି ମେରିଟ୍ରେ ମିଳିବ 5,000 ପିଲାଙ୍କୁ ମିଳିବ, 15,000 ଲେଖାଏଁ ଦୁଇ ବର୍ଷରେ 30,000 ମିଳିବ, ଆଉ ଟେକ୍ନିକାଲ ପ୍ରଫେସନରେ ମିଳିବ 10,000 ପିଲାଙ୍କୁ ରେଟ୍ 20,000 ଦୁଇ ବର୍ଷରେ 20,000 ଟଙ୍କା ମିଳିବ, କିମ୍ବା କାହାର ତାର ଅଧିକ କୋର୍ସ ଥିବ 4 ବର୍ଷିଆ ଯେମିତିକି ବିଟେକ୍ ବଗେରା, ତ 40,000 ମିଳିବ, ଏଭଳିଆ ମିଳିବ ଆମର 20,000 ଲେଖାଏଁ ବର୍ଷକୁ ମିଳିବ ସରି। ନେକ୍ସଟ ରହୁଛି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ପାଇଁ 10,000 ପିଲାଙ୍କୁ ମିଳିବ 20,000 ଲେଖା ପ୍ରତ୍ୟେକ ବର୍ଷ ମିଳିବ, ଯଦି 4 ବର୍ଷିଆ କୋର୍ସ ହେଇଥିବ ବିଟେକ୍ କରୁଛନ୍ତି ତ 80,000 ଟଙ୍କା ପାଇଯିବେ, ଏଇଟା ଜେନେରାଲ ବି ପକେଇ ପାରିବେ, କିନ୍ତୁ ଏହା ପାଇଁ କିଛି କ୍ରାଇଟେରିଆ ଅଛି। ୟୁଜି ମେରିଟ୍ ପାଇଁ ମିନିମମ୍ ଆପଣଙ୍କୁ ଲାଷ୍ଟ ଏକ୍ଜାମ୍ରେ 55% ମାର୍କ ଥିବା ଦରକାର ପ୍ଲସ୍ ଟୁରେ, ଠିକ୍ ଅଛି, ଆଉ ତା ସହିତ ପ୍ଲସ୍ ଥ୍ରୀ କୋର୍ସରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେଇଥିବା ଦରକାର। ନେକ୍ସଟ ରହୁଛି ପିଜି ମେରିଟ୍ ପାଇଁ, ପିଜି ମେରିଟ୍ ପାଇଁ ବି 50% ମାର୍କ ରଖିବା ଦରକାର ପ୍ଲସ୍ ଥ୍ରୀରେ, ସେମ୍ ପିଜି ମେରିଟ୍ ପାଇଁ ମିନିମମ୍ 55% ମାର୍କ ଥିବା ଦରକାର ପ୍ଲସ୍ ଥ୍ରୀରେ, ତା ସହିତ ପିଜି କରୁଥିବା ଦରକାର, ତେବେ ଆପଣ ପକେଇ ପାରିବେ। ଆଉ ଟେକ୍ନିକାଲରେ ମିନିମମ୍ ସେମ୍ ଜିନିଷ ଆପଣଙ୍କୁ, ଏଇଟା ମେରିଟ୍ ବେସିସ୍ରେ 50% ମାର୍କ ଦରକାର, ଆଉ କିଛି କୋର୍ସ ସ୍ପେଶିଆଲି ଅଛି, ଯେଉଁ କୋର୍ସ ଗୁଡ଼ା ମୋର ସ୍କ୍ରିନ୍ରେ ମୁଁ ଦେଇଦେଇଛି, ସ୍କ୍ରିନ୍ସଟ୍ ମାରିଦେବେ ଆପଣମାନେ, କିମ୍ବା ଆଜ୍ଞା ସବୁଯାକର PDF ମୁଁ ଗୋଟେ କରିକି ରଖିଛି, କମ୍ବାଇଣ୍ଡ PDF ଆପଣମାନଙ୍କୁ ମୋ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ପାଇଯିବେ। ଏଇଟା ମୁଁ ନିଜେ ବନେଇଛି ୱାର୍ଡ଼ରେ, ସବୁଆଡ଼ୁ ସବୁ ତାଙ୍କର ଅଫିସିଆଲ ୱେବସାଇଟରୁ ଡାଉନଲୋଡ଼ କରିକି PDF ଗୁଡ଼ାରୁ, ଯେତିକି ଆପଣମାନଙ୍କ ପାଇଁ ଦରକାର ତାକୁ ଗୋଟେ PDF କରିଦେଇଛି, ଯାହାକୁ ବି ଦରକାର ଅଛି PDFଟା, ଯାହାକୁ ବି ଦରକାର ଅଛି PDFଟା, ମୋର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଅଛି ବାୟୋରେ, ଯାଇକି ଚେକ୍ କରିଦେବେ, ଜଏନ୍ କରିଯିବେ, ଆଉ ଆପଣମାନେ ପାଇଯିବେ, ଠିକ୍ ଅଛି। କେଉଁ କେଉଁ କୋର୍ସ ପାଇଁ ଅଛି ସ୍ପେଶିଆଲି ସବୁ ରେଡ଼ି କହିହେବନ ନା, ବହୁତ ସାରା କୋର୍ସ ଅଛି। ତ ଏତିକି ରହିଲା। ନେକ୍ସଟ ଜିନିଷ ରହୁଛି ବ୍ୟାସକବି ଫକୀରମୋହନ ସେନାପତି ଆମର ଯେଉଁ ଭାଷାବୃତ୍ତି ଅଛି ତା ବିଷୟରେ ଜାଣିବା, ସେଇଟା ବି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତିରେ ଆସୁଛି, ଯେଉଁଠି ଆପଣଙ୍କ ପ୍ଲସ୍ ଥ୍ରୀରେ 60% ମିନିମମ୍ ମାର୍କ ଦରକାର, ଯଦି ୟୁଜି ପାଇଁ ପକାଉଛନ୍ତି ପ୍ଲସ୍ ଟୁରେ 60% ମାର୍କ, ପିଜି ପାଇଁ କରୁଥିଲେ ପ୍ଲସ୍ ଥ୍ରୀରେ 60% ମାର୍କ ଦରକାର, ୱିଥ୍ ଓଡ଼ିଆ ଅନର୍ସ ଆପଣଙ୍କୁ ନେବାକୁ ପଡ଼ିବ, ତେବେ ଯାଇକି ଆପଣମାନେ ୟା ପାଇଁ ଏଲିଜିବୁଲ୍ ରହିପାରିବେ। ଏଇଟା କେବଳ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ, ୟାନି ଆର୍ଟ୍ସ ପିଲାମାନଙ୍କ ପାଇଁ। ୟୁଜି ମେରିଟ୍ରେ 1200 ପିଲାଙ୍କୁ ମିଳେ, ପିଜି ମେରିଟ୍ରେ 300 ପିଲାଙ୍କୁ ମିଳେ, ସୋ ଏ ବି ବହୁତ ରିସ୍କ କି ଆପଣ ପକେଇଲେ ପକେଇବେ, କାରଣ ବହୁତ କମ୍ ପିଲା ପାଆନ୍ତି ନା, ଜେନେରାଲ ମାନେ ମଧ୍ୟ ଏଠି ପକେଇ ପାରିବେ। ରହୁଛି ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇଟା ବି ସେଇ ମେଧାବୀ ଛାତ୍ରବୃତ୍ତିରେ ଆସେ, ଜେନେରାଲ ପିଲାମାନେ ପକେଇ ପାରିବେ ଜେନେରାଲ କାଟେଗୋରିର, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଏଇଟା କେବଳ ସ୍ପେଶିଆଲି କିଛି ଲୋକଙ୍କ ପାଇଁ, ଯେମିତିକି ଫ୍ୟାମିଲିରେ କୌଣସି ବ୍ୟକ୍ତି କାହାର ବି ଯଦି HIV/AIDS ସଂକ୍ରମିତ ଥିବ ତାଙ୍କ ଫ୍ୟାମିଲିରୁ ପକେଇ ପାରିବେ, ଏହାର ଏମାଉଣ୍ଟ 20,000 ଟଙ୍କା ମିଳିବ ବର୍ଷକୁ। ହୋମଲେସ୍ ଯାହାର ଘର ନଥିବ ସେମାନେ ପକେଇ ପାରିବେ, ବେଗିଙ୍ଗର ଡିଷ୍ଟ୍ରିବ୍ୟୁଟ୍ ଫ୍ୟାମିଲି, ମେନୁଆଲ ସେଭେଞ୍ଜର ଫ୍ୟାମିଲି, ପାର୍ଟିକୁଲାରଲି ଭୋକାଲିବୋ ଟ୍ରାଇବାଲ ଗ୍ରୁପ, ଲିଗାଲି ମାନେ ଯେଉଁମାନଙ୍କର କିଛି ନା କିଛି ପ୍ରୋବ୍ଲେମ ଥିବ, କାହାର ବାପା ନଥିବ, କାହାର ମା ନଥିବ, ଗାର୍ଲ ଷ୍ଟୁଡେଣ୍ଟ ରେସ୍କ୍ୟୁ ଫ୍ରମ୍ ଚାଇଲ୍ଡ ମ୍ୟାରେଜ୍, ଯେଉଁମାନେ ଚାଇଲ୍ଡ ମ୍ୟାରେଜ୍ରୁ ବଞ୍ଚେଇକି ଆଣିଥିବେ ତାଙ୍କୁ ବାଇ OWCD ଡିପାର୍ଟମେଣ୍ଟ, ସେମାନେ ପକେଇ ପାରିବେ। ଷ୍ଟୁଡେଣ୍ଟ ବିଲଙ୍ଗ ଟୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଏଇଟା ସ୍ପେଶିଆଲି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଭଲ ହେବ, କାରଣ ଏଇଟା ଆପଣମାନଙ୍କ ପାଇଁ ସୁବିଧା ରହିଛି ଗୋପବନ୍ଧୁ ସ୍କଲାରସିପ୍, ଆପଣ ଅନ୍ୟ ସ୍କଲାରସିପ୍ରେ ନ ପକେଇକି ଏଇଟା ପକେଇଦେଲେ 20,000 ପାଇଯିବେ, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଯିବା ଲାଷ୍ଟ ଆଣ୍ଡ ନଟ୍ ଇନ୍ ଦ ଲିଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୂଆ ଓଡ଼ିଶା ସ୍କଲାରସିପ୍, ଆପଣମାନେ ଆରଥର ସମସ୍ତେ ପାଇଥିବେ, ଏଇଟା କେବଳ ପ୍ଲସ୍ ଥ୍ରୀ ଆଉ ପିଜି ପିଲାମାନଙ୍କ ପାଇଁ। ତ ପ୍ଲସ୍ ଥ୍ରୀ ଆଉ ପିଜି ପିଲାମାନଙ୍କ ପାଇଁ ଯେହେତୁ ଏଇଟା ଅଛି, ଆପଣମାନେ ଜାଣିଥିବେ 9,000-10,000 ଲେଖାଏଁ ଯେଉଁ ମିଳିଥିଲା ସେଇଟା ଆଉ 2 ବର୍ଷ ଲେଖାଏଁ ଆପଣଙ୍କୁ ମିଳିବ, ଯେଉଁମାନେ ଏ ବର୍ଷ ପଢ଼ିବେ ସେମାନଙ୍କୁ ବି ମିଳିବ 2 ବର୍ଷ, ତାପରେ ବନ୍ଦ ହେଇଯିବ, ତାର ବଜେଟ୍ ଆଉ ନାହିଁ, ସୋ ଏଇଟା ପରମାନେଣ୍ଟ ନୁହେଁ, ତ ଆ ଉପରେ ଡିସ୍କସନ୍ କରିବାନି। ନେକ୍ସଟ ଚାଲନ୍ତୁ, ଆଉ କିଛି ସ୍କଲାରସିପ୍ ରହିଲା ଯାହା ଉପରେ ଟିକେ ସର୍ଟରେ ନୋଟିସ୍ କରିଦେଇକି ପଳେଇବା। ଏହିସବୁ ସ୍କଲାରସିପ୍ ବ୍ୟତୀତ ଆପଣମାନଙ୍କର ପାଇଁ ନ୍ୟାସନାଲ ସ୍କଲାରସିପ୍ ରହିଛି, ଯେଉଁଟା ବି ପୋଷ୍ଟ ମେଟ୍ରିକ୍ ଆଉ ପ୍ରି ମେଟ୍ରିକ୍ ବୋଥ୍ ପାଇଁ ଅଛି,
ଏଇଟା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ କହୁଥିଲି। ନେକ୍ସଟ ନ୍ୟାସନାଲ ସ୍କଲାରସିପ୍ ଭିତରେ ବି ଆପଣମାନେ ଜାଣି ନିଅନ୍ତୁ, ତାର ପୋର୍ଟାଲ ଅଲଗା। ଷ୍ଟେଟ୍ ସ୍କଲାରସିପ୍ର ପୋର୍ଟାଲ ମୋର ଡିସ୍କ୍ରିପ୍ସନ୍ରେ ଅଛି, ନ୍ୟାସନାଲ ସ୍କଲାରସିପ୍ରେ ବି ଦେଇଦେଉଛି। ଏ ଦୁଇଟା ହେଉଛି ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍, ନ୍ୟାସନାଲରେ ବି ସବୁଯାକ କୋର୍ସ ପାଇଁ ପ୍ରାୟ ତ ଅଛି, କିନ୍ତୁ ତା ପାଇଁ ଟିକେ ଅଧିକା ଦରକାର, ଏଜୁକେସନ୍ ମାନେ ପରସେଣ୍ଟେଜ୍ ମାର୍କ ଟିକେ ଅଧିକା ଦରକାର। ଆଉ ପ୍ରାୟ ତ ବହୁତ କଲେଜରେ ଡବଲ ସ୍କଲାରସିପ୍ ଦେଉନାହାନ୍ତି, ଆଇଦର ଆପଣ ଷ୍ଟେଟ୍ରେ ପକାଅ ନହେଲେ ନ୍ୟାସନାଲରେ ପକାଅ, ସେଇଟା କଲେଜ ଉପରେ ଡିପେଣ୍ଡ କରେ ଭାଇ। ତମ କଲେଜ ଯଦି ତମକୁ ଆପ୍ରୁଭାଲ ଦେବ ତେବେ ଯାଇକି ଆପଣ ପଇସା ପାଇବେ, କାରଣ ହାତର ଭେରିଫିକେସନ କରିବା କାମ ସେମାନଙ୍କର। ନେକ୍ସଟ ଜିନିଷ ଆପଣଙ୍କର ରହୁଛି, ତା ବ୍ୟତୀତ ଆଉ କିଛି ସ୍କଲାରସିପ୍ ରହୁଛି, ଯେମିତିକି ଟାଟା ସ୍କଲାରସିପ୍ ଗୋଟେ ଛାଡ଼ିଥିଲେ, ଟାଟା ପଙ୍କର, HDFC ସ୍କଲାରସିପ୍, ବହୁତ ସାରା ସ୍କଲାରସିପ୍ ଅଛି ଯେଉଁଗୁଡ଼ା ପ୍ରାଇଭେଟ କମ୍ପାନୀମାନେ ଦିଅନ୍ତି, ସେଇଟା ମେରିଟ୍ ବେସିସ୍ରେ ଦିଅନ୍ତି, ଆମର ଟେଲିଫୋନିକ ଇଣ୍ଟରଭ୍ୟୁ ବେସିସ୍ରେ ଦିଅନ୍ତି, ଯେଉଁମାନଙ୍କର ନିଡ଼ି ଜେନେରାଲ ପିଲା ସେମାନେ ପକେଇ ପାରିବେ। ତା ପାଇଁ ୱେବସାଇଟ୍ ହେଉଛି ଷ୍ଟଡି ଫର୍ ବଡ଼ିରେ ଯାଆନ୍ତୁ, ବହୁତ ସାରା ସ୍କଲାରସିପ୍ ପୋର୍ଟାଲ ଆପଣଙ୍କୁ ମିଳିଯିବ, ବହୁତ ସାରା ଆଭେଲେବୁଲ ଥିବ ଓପନିଂ ବର୍ତ୍ତମାନ। ସ୍କଲାରସିପ୍ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ଅଲରେଡ଼ି ମୁଁ ଟାଟାରେ ଗୋଟେ ଭିଡ଼ିଓ କରିଥିଲି। ଏଣ୍ଡ ହଁ, ଏତିକି ଯେଉଁ ସବୁ ସ୍କଲାରସିପ୍ ମୁଁ କହିଲି ତାର ଫୁଲ୍ ଭିଡ଼ିଓ, ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମୁଁ ଯେବେ ବି ଷ୍ଟାର୍ଟ ହେବ ସେଇଦିନ କିମ୍ବା ତାର ଗୋଟେ ଦୁଇ ଦିନ ଭିତରେ ନେଇକି ଆସିଯିବି ସବୁଯାକ ଭିଡ଼ିଓ ଆପଣଙ୍କୁ ଲାଇଭ୍ରେ, କେମିତି ଆପ୍ଲାଏ କରିବେ ନିଜ ଘରେ ବସି ମଧ୍ୟ କରିପାରିବେ। ଅଲମୋଷ୍ଟ ସମସ୍ତ ସ୍କଲାରସିପ୍ ଆପଣ ନିଜେ ଆପ୍ଲାଏ କଲେ ଫ୍ରିରେ କରିପାରିବେ। ତା ପାଇଁ ଡକୁମେଣ୍ଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି ଆପଣଙ୍କୁ, କାଷ୍ଟ ଇନକମ୍ ରେସିଡେଣ୍ଟ, ଯେଉଁମାନଙ୍କର SC/ST କାଷ୍ଟ, SC/BC କାଷ୍ଟ, OBC କାଷ୍ଟ କରେଇ ନେଇଥିବେ, ଯେଉଁମାନେ EBC କାଷ୍ଟ ସେମାନେ ବି କରେଇ ନେଇଥିବେ, ଯେଉଁମାନେ ଜେନେରାଲ ତାଙ୍କ ପାଇଁ ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସର ନିହାତି ଦରକାର, ସେଇଟା କରେଇ ନେଇଥିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ବର୍ତ୍ତମାନ ଲିଙ୍କ କରେଇ ଦିଅନ୍ତୁ, ଯଦି ଲିଙ୍କ ନାହିଁ ଆପଣ କୌଣସି ବି ସ୍କଲାରସିପ୍ ପକେଇ ପାରିବେ ନାହିଁ, ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାକି ସବୁ ଜିନିଷର ମୁଁ କହିଦେଇଛି, ଯେବେ ବି ଷ୍ଟାର୍ଟ ହେବ ଆପଣମାନଙ୍କ ପାଇଁ ପୁରା ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ନେଇ ଆସିବି, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇବାକୁ ପଡ଼ିବ, କାରଣ ମୋ ଭିଡ଼ିଓ ଚାଲିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ, ଆପଣ ଆସିବେ ଦେଖିବେ, ଆରାମସେ ବହୁତ ସିମ୍ପଲ ୱେରେ ବନେଇଦେବି, ଯେମିତି ମୁଁ କଥା ହେଉଛି ସେମିତି ହିଁ ବନେଇଦେବି, ଆପଣମାନେ ଦେଖିକି ନିଜେ ଆପ୍ଲାଏ କରିପାରିବେ। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ନିଜର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ସହିତ, ଆଉ ଯଦି ପ୍ୟାରେଣ୍ଟ ମାନେ ଦେଖୁଛନ୍ତି ତାହେଲେ ଆପଣଙ୍କ ପିଲାମାନଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ବୁଝିପାରିବେ ୟାର ଭ୍ୟାଲୁ। ଏମିତି ଫାଲତୁରେ ମୁଁ ଚାହିଁଲେ ବ୍ଲଗ୍ କରିପାରିବି, ମୁଁ ଆଜି ଖାଇଲି, ମୁଁ ଆଜି ଶୋଇଲି, ମୁଁ ଆଜି ବସିଲି, ମୁଁ ଆଜି ଏଠିକି ଆସିଲି, ମୋ ଦିନକୁ ଏତେ ଟଙ୍କା କମାଉଛି, ସେସବୁ ଯଦି ଦେଖିବାର ଇଣ୍ଟରେଷ୍ଟ ଅଛି ତାହେଲେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଦେଉଛି ପର୍ସନାଲ୍ ବ୍ଲଗିଂ ପାଇଁ, ଯାହାର ବି ଇଣ୍ଟରେଷ୍ଟ ରହିବ ସେଥିରେ ଦେଖିଦେବେ, ବହୁତ ଜଲ୍ଦି କରିଦେବି। ଜୟ ଜଗନ୍ନାଥ।